ଆଉ ଏବେ କଣ କାମ କରୁଛନ୍ତି? ଏଇ ମେସିନ୍ ଧୂପ ମେସିନ୍ ଚଲାଉଛି ଏଇ ଆଉ। ମେସିନ୍ ଦିନ ସାରା ଚଲାଉଛନ୍ତି। କଣ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି? 6-7 ଘଣ୍ଟା 8 ଘଣ୍ଟା ଭିତରେ ଆଉ। ଆଉ କଣ କେତେ ପ୍ରଡକ୍ସନ ବାହାରୁଛି? ଘଣ୍ଟାକୁ 5 କିଲୋ ଲେଖା ବାହାରୁଛି। ଆଉ କମ୍ପାନୀ ଯେ କହୁଛି 7 କିଲୋ 8 କିଲୋ 10 କିଲୋ ବାହାରିବ ବୋଲି। ଲାଇନ୍ ଫାଇନ୍ ଆମର ଟିକେ ଅସୁବିଧା ହଉଛି ଗାଉଁଲି ଏରିଆ, ସେଥିପାଇଁ ହଁ ହଁ 5 କିଲୋ 5.5 କିଲୋ 6 କିଲୋ ଏମିତି ସବୁ ଟାର୍ଗେଟ ଚାଲିଛି। ଗତ ଥର କେତେ ମାଲ ଦେଇଥିଲେ? ମୋର 3 କୁଇଣ୍ଟାଲ 3.5 କୁଇଣ୍ଟାଲ 3 କୁଇଣ୍ଟାଲ 30 କିଲୋ ଏମିତି ଚାଲିଛି ଆଉ। ଗତ ଥର ଦେଇଥିଲେ ପ୍ରତ୍ୟେକ ଆଜ୍ଞା। କେତେ ମାସକୁ ଦଉଛନ୍ତି ନା 15 ଦିନ? 15 ଦିନରେ ମାସକରେ ଏମିତି ଚାଲିଛି ଆଉ। ହଁ ଏଇ ହଁ। ଥର ଟିକେ ଲେଟ୍ ହେଇଗଲା, ଆମ ହୋରି ଫୋରି ସବୁ ହେଲା, ସେଥିପାଇଁ ଟିକେ ଲେଟ୍ ହେଇଯାଇଛି ଆଉ। ଯଦି କଥା ହବା ଆପଣଙ୍କର କେତେ ମାଲ ଏବେ ରେଡି କରିସାରିଲେଣି? ଏବେ 3 କୁଇଣ୍ଟାଲ 30 କିଲୋ ଭଳିଆ ଅଛି ମାଲ 3 ରେଡି ହେଇକି। କୁଇଣ୍ଟାଲ 30 କିଲୋ ଭଳିଆ। ଆଜ୍ଞା। ଆଉ ଯଦି କଥା ହବା କମ୍ପାନୀ ପାଖରୁ କେତେ ଟଙ୍କା ର ମେଟେରିଆଲ ଆଣୁଛନ୍ତି, ପୁଣି କେତେ ଟଙ୍କା ର ବିକୁଛନ୍ତି? ମେଟେରିଆଲ କଞ୍ଚା ମାଲ ଆମେ 50 ଟଙ୍କାରେ ଆଣୁଛୁ, 85 ଟଙ୍କାରେ ଦଉଛୁ ଆଉ। 50 ରେ ଆଣୁଛନ୍ତି 85 ରେ ଦଉଛନ୍ତି। ଦର୍ଶକ ବନ୍ଧୁ ବହୁତ ବଢିଆ ଜିନିଷ ରହିଛି, ଆପଣ ମାନେ ଦେଖିପାରିବେ। 50 ଟଙ୍କାରେ ଆଣୁଛନ୍ତି 85 ଟଙ୍କାରେ ବିକୁଛନ୍ତି। ଆଉ ଯୋଉ ମେସିନ ପାଇଁ ଯୋଉ ବାଇବ୍ୟାକ ଏଗ୍ରିମେଣ୍ଟ ଥିଲା ଆପଣ କରିଛନ୍ତି? ଆଜ୍ଞା କେତେ ବର୍ଷ ପାଇଁ? 5 ବର୍ଷ ପାଇଁ